ମିଟୁ ସ୍କୁଲ ନ ଯାଇ ରାସ୍ତାରେ ଖେଳୁଥିଲା। ମିଟୁର ମା ଘରୁ ବାହାରି ଆସି ମିଟୁକୁ ପଚାରିଲେ, ମିଟୁ ତୁ କାହିଁକି ସ୍କୁଲ ଗଲୁନି? ମିଟୁ କହିଲା, ମୁଁ ସ୍କୁଲ ଯିବିନି। କ'ଣ ପାଇଁ? ମା ପଚାରିଲେ। ମିଟୁ କହିଲା, ମା ତୁ କହିଲୁ ବାପା କେତେ ପାଠ ପଢ଼ିଛନ୍ତି? ଏ କଥା କାହିଁକି ପଚାରୁଛୁ? ମା କହିଲେ। ମିଟୁ କହିଲା, ତୁ ନ କହିଲେ ବି ମୋ ସାଙ୍ଗ କହୁଥିଲା ବାପା BA ପାସ୍ କରିଛନ୍ତି। ଆଉ ଦେଖ କେତେ ବଡ଼ ଖରାରେ ହାତରେ ଶାବଳ ଆଉ ମୁଣ୍ଡରେ ଗାଣ୍ଡୁଆ ମୁଣ୍ଡେଇ କାମ କରୁଛନ୍ତି। ମାଆଙ୍କ ଆଖି ଲୁହରେ ଛଳ ଛଳ ହୋଇଯାଇଥିଲା। କୋହକୁ ଚାପି ସେ କହିଲେ, ଆରେ ବାବା, ତୁ ସ୍କୁଲ ଗଲେ ଭଲ କଥା ଶିଖିବୁ, ଭଲ ମଣିଷଟେ ହେବୁ, ଆଉ ବଡ଼ ଚାକିରିଟେ କରି ଆମକୁ ଖୁସିରେ ରଖିବୁ। ତୁ ବାପାଙ୍କ ପରି ତୋତେ ଆଉ କାମ କରିବାକୁ ପଡ଼ିବନି। ମା ତୁ କହିଲୁ, ନିଧି ମଉସାଙ୍କ ପୁଅ କୁଆଡ଼େ ଆମେରିକାରେ ବଡ଼ ଚାକିରି କରିଛି। ଚାକିରି କରିବା ପରଠୁ ଦିନେ ହେଲେ ବି ଘରକୁ ଆସୁନି। ନିଧି ମଉସା ଆଉ ମାଉସୀ ସବୁବେଳେ କାନ୍ଦୁଛନ୍ତି। ଏମିତିକି ନିଧି ମଉସା ଯେଉଁଦିନ ମରିଗଲେ ସେଇଦିନ ବି ନିଧି ମଉସାଙ୍କ ମୁହଁରେ ଟିକେ ନିଆଁ ଦେବାକୁ ସେ ଆସିଲାନି। ତାଙ୍କ ମା ପାଗଳି ପରି କାନ୍ଦି କାନ୍ଦି ତା ବାଟକୁ ଚାହିଁ ବସିଛନ୍ତି। ତୁ କହ ମା, ମୁଁ କ'ଣ ବଡ଼ ଚାକିରି କରି ସାହେବ ହୋଇ ତୋତେ ଆଉ ବାପାଙ୍କୁ ଦୂରେଇ ଦେବି? ନାଇଁ ମା, ମୁଁ ପାଠ ପଢ଼ିବି ଆଉ ଏଇଠି ଚାକିରି କରିବି, କିନ୍ତୁ ବଡ଼ ଚାକିରି କରି ସାହେବଟେ ହୋଇ ତୁମଠୁ ଅଲଗା ହୋଇପାରିବିନି। ସେତେବେଳକୁ ମାଆଙ୍କ ଆଖିରୁ ଧାର ଧାର ଲୁହ ଝରି ଆସିଥିଲା। ସେ ମିଟୁକୁ ଚାପୁଡ଼ି ଧରି କହୁଥିଲେ, ତୁ କେତେ କଥା ଶିଖିଗଲୁ,